ଚୋରୁଣି କି ଦେଖ କେମିତି ଅନେଇଛି କେତେବେଳେ ଆମେ ପଳେଇଛୁ ମୋବାଇଲ ଟା ଟିକେ ଧରିକି ଟିକେ ଟିପିବ ଟିକେ ଇନଷ୍ଟାଗ୍ରାମ ରିଲ୍ସ ଦେଖିବ ଭାରି ଇଚ୍ଛା ପାଠ ଜମା ପଢିବା କଥା କହିବନି ଏଭଳିଆ ପିଲାଟି ଗୋଟେ ଗୀତ ଗାଇଲୁ ଆଉ ଗୀତ ମାନେ ଗାଇବ କଣ୍ଠଶିଳ୍ପୀ 1 ନମ୍ବର 1 ଗୀତ ଶୁଣି ନାହାନ୍ତି କିଏ ଗାଇଦେଲୁ କି ଗୀତ ପାଇଁ ଯୋଉ ଗୀତ ଗାଉ ଝିପି ଝିପି ମେଘ ଯୋଉ ଗୀତ ଦେଖେ ଦେଖେ କୋଉଟା ଗାଇବ ପୁରା ବଢିଆ ସୁନ୍ଦର ଗାଇଲୁ ଗାଇଲୁ ହଁ ହବ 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 ଗା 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 ପାରି ଇଆଡେ ଓ ଏଇଠି ଏପଟେ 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 କୁଆଡେ ନଉଛ ଏପଟେ ହେଇ ବେଜିତ ହେଇଯିବ ଗୀତ ଗାଇବନି ବେଜିତ ହେଇଯିବ ଆଉ ଭିଡ଼ିଓ ସବୁ ଦେଖିନାହାନ୍ତି ବଢିଆ ସୁନ୍ଦର ଭିଡ଼ିଓ ସବୁ ବନଉଛି ଗା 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 ଓଇ ଯାତ୍ରା ପାର୍ଟିରେ ଯୋଉ ନାଚନ୍ତି ନା ସେଇଭଳିଆ ନାଚିକି ଆସୁଛି ଚିଠି ମୋର ଆସିଲାନି ଆସିବାର ଥିଲା ଚିଠି ମୋର ଡାକ ଘରୁ ଚୋରି ହୋଇଗଲା चिठी मोर आसिलानी आसबार थिला चिठी मोर डाक घरू चोरी हेई गला ने डाक बाला एमिति केमिति हेला रे डाक बाला एमिति केमिति हेला ଅଳ୍ପ ପ୍ରେମରେ ଗଳପ ଆରମ୍ଭ ହେଇଛି ମୋର ମାରିଲି ନାଇଁ କହିଲି ଚିଠିକୁ ମନ ଯାଏ ମୋର ମାରିଯାଏ ମନ ମୋର ଅଳ୍ପ ପ୍ରେମରେ ଗଳପ ଆରମ୍ଭ ହେଇଛି ମୋର ପାରିଲି ନାହିଁ କହିଲି ଚିଠିକୁ ମନ ଭାଙ୍ଗିଯାଏ ମୋର ପ୍ରିୟା ମୋର ଆସିଲାନି ଆସିବାର ଥିଲା ପ୍ରିୟା ମୋର ଅଧା ବାଟେ କାଇଁ ରହିଗଲା ଦେ ଗାଡ଼ିବାଲା ଏମିତି କେମିତି ହେଲା ଦେ ଗାଡ଼ିବାଲା ଏମିତି କେମିତି ହେଲା